Hello friends, welcome to our YouTube channel Odisha Government Job Information। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଛନ୍ଦ ବିଷୟରେ। ଆପଣଙ୍କର ଓଷ୍ଟେଟ୍ର ଯେଉଁ ଓଡ଼ିଆ ଟପିକ୍ର ଗୋଟେ ଛନ୍ଦ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍ଟି। ଏ ଛନ୍ଦ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଜାଣିବା ଆମେ ଛନ୍ଦ କ'ଣ। ତ ଆପଣମାନେ ଜାଣିଥିବେ, ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି ଆଉ ସେ ନିୟମକୁ ବା ଶୈଳୀକୁ ଆମେ ଛନ୍ଦ ବୋଲି କହିଥାଉଁ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଆମେ ଛାନ୍ଦ ମଧ୍ୟ କହିଥାଉଁ। ତ ନିହାତି ନିୟମ ରହିଛି ବା ଶୈଳୀ ରହିଛି, ସେ ଆଧାରରେ ଆପଣଙ୍କର କବିମାନେ ରଚନା କରିଛନ୍ତି, ଯାହାକୁ ଆମେ ଛନ୍ଦ ବୋଲି କହିବା। ତ ଏଇ ଯେଉଁ ଛନ୍ଦ ଅଛି, ଛନ୍ଦ ସାଧାରଣତଃ ଦୁଇ ପ୍ରକାର, ଆପଣମାନେ ଜାଣିଥିବେ। ଗୋଟେ ହେଉଛି ମିତ୍ରାକ୍ଷର ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ତ ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ତ ଆପଣମାନଙ୍କ ପରୀକ୍ଷାରେ ଆପଣଙ୍କର ଯେତେଟି ଦିଆଯାଇଛି, କେତୋଟି ଛନ୍ଦ ବିଷୟରେ, ସେ ଛନ୍ଦ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ ପାଦ କ'ଣ। ତ ଆପଣମାନେ ଜାଣିଛନ୍ତି, ଧାଡ଼ି ବା ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ ବୋଲି କହିଥାଉଁ। ତ ପ୍ରତି ପଦରେ ଦୁଇ ବା ତତୋଧିକ ତିନିରୁ ଅଧିକ ପାଦ ଥାଏ। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଯତି କ'ଣ। ଏ ଯତିକୁ ଯତିପାଦ ମଧ୍ୟ କୁହାଯାଏ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ତ ଆପଣମାନଙ୍କର ବିଶ୍ରାମ ନେବାକୁ ଯେଉଁଟା ହୁଏ, ତାହାକୁ ଆମେ ସେ ବିଶ୍ରାମ ବା ଶ୍ୱାସଘାତକୁ ଆମେ ଯତି ବା ଯତିପାଦ ବୋଲି କହିବା। ତ ଆପଣମାନଙ୍କର ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆମେ ଆଲୋଚନା କରିବା। ତ ଆସନ୍ତୁ ପ୍ରଥମେ ଦେଖିବା ଯେ ଦାଣ୍ଡିବୃତ୍ତ ବା ଛନ୍ଦ। ତ ଆପଣମାନେ ଜାଣିଛନ୍ତି ଯେ ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ, ଅର୍ଥାତ୍ ଏଠାରେ ଦୁଇଟି ପଙ୍କ୍ତି ଅଛି। ପ୍ରତ୍ୟେକ ପାଦର ବା ପ୍ରତ୍ୟେକ ପଙ୍କ୍ତିର ଅକ୍ଷର ସମାନ ନୁହେଁ। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନେ ଦେଖନ୍ତୁ। ତେଣୁ ଯେଉଁମାନେ ଗାୟନ କରନ୍ତି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ, କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ତ ଏଇଠାର ଉଦାହରଣ କେତେଟା ଆମେ ନେଇପାରିବା। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ ଗ୍ରନ୍ଥ ଅଛି, ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି, ଯେପରିକି ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭପୁରାଣ ଇତ୍ୟାଦି ଏହି ଛନ୍ଦରେ ବା ଦାଣ୍ଡିବୃତ୍ତ ଛନ୍ଦରେ, ଦାଣ୍ଡିବୃତ୍ତ ବା ଛନ୍ଦରେ ଲେଖା ହେଇଛି। ତ ଏହାର ଉଦାହରଣ ଆମେ ନେଇପାରିବା। ଏଥୁ ଅନନ୍ତରେ ଦ୍ରୋଣ ବିଦ୍ୟା ପୁତ୍ରନ୍ତଃକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏଇଟା ଆପଣଙ୍କର ସାରଳା ମହାଭାରତର। ତ ଅନ୍ୟ ଏକ ଉଦାହରଣ ଆମେ ନେଇପାରିବା। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଇଟା ହେଉଛି ଦାଣ୍ଡି ରାମାୟଣର ଏକ ଉଦାହରଣ। ତ ଆପଣମାନେ ଜାଣିପାରୁଥିବେ ଯେ ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ସମାନ ନୁହେଁ। ଏଇଠି ଦୁଇଟି ପାଦରେ ଗୋଟିଏ ପଦ ହେଉଛି। ତ ତାପରେ ଆସିବା ଆମେ ଭାଗବତ ବାଣୀ ବା ଗୁଜ୍ଜରୀ। ତ ଭାଗବତ ବାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କବି ଜଗନ୍ନାଥ ଦାସ ଭାଗବତ ଏହି ଛନ୍ଦରେ ରଚିତ। ଏଠାରେ କେତୋଟି ପାଦ ଅଛି ବା କେତୋଟି ପଙ୍କ୍ତି ଅଛି? ଦୁଇଟା ପଙ୍କ୍ତିରେ ଗୋଟିଏ ପାଦ ହେଉଛି। ତ ପ୍ରତି ପାଦର ଅକ୍ଷର ସଂଖ୍ୟା ଆପଣମାନେ ଯଦି ଗଣିବେ, କେତେ ହେବ ନା 9। ତେଣୁକରି 9 ହୋଇଥିବାରୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ତ ପ୍ରତି ପାଦର ତୃତୀୟ ପଞ୍ଚମ ଏବଂ ଶେଷ ଅର୍ଥାତ୍ ନବମ ଅକ୍ଷରରେ ଯତିପାତ ହୁଏ ବା ବିଶ୍ରାମ ନିଆଯାଏ। ତ ତାହାର ଉଦାହରଣ ଆମେ ଜାଣିବା। ପ୍ରାଣୀର ଫଳ ମନ୍ଦବାଣୀ, ମରଣ କାଲେ ତାହା ଜାଣି, ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ଏଇଟା ଭାଗବତ, ଓଡ଼ିଆ ଭାଗବତ, ଶ୍ରୀ ଜଗନ୍ନାଥଙ୍କ ରଚିତ ନବାକ୍ଷରୀ ବା ଗୁଜ୍ଜରୀ। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଯେ ନଟବାଣୀ ବା ବିଭାସ କେଦାର, ଏହା ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପାଦ ସଂଖ୍ୟା କେତେ ନା ଦୁଇଟି। ତ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ତ ଯତିପାତ କେତେବେଳେ କରିବା? ପାଦର ତୃତୀୟ ଅକ୍ଷର, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ବା ବିଶ୍ରାମ ନିଆଯାଏ। ତାହାର ଉଦାହରଣ ଚିଲିକାରେ ରାଧାନାଥ ରାୟ ଲେଖିଲେ, ଉତ୍କଳ କମାଳ ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇଟା ହେଉଛି ଆପଣଙ୍କର ନଟବାଣୀ ବା ବିଭାସ କେଦାର। ତ ବର୍ତ୍ତମାନ ଦେଖିବା ଆମେ ଚୋଖୀ, ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଆଗରୁ ଯେତେ ଦେଖୁଥିଲେ, ସେଇଟା ଦୁଇଟା ପାଦରେ ଗୋଟିଏ ପଦ ହେଉଥିଲା। ମାତ୍ର ଚୋଖିରେ ଆପଣମାନେ ଦେଖିପାରିବେ ଯେ ଚାରୋଟି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା କେତେ ନା 29 ଲେଖାଏଁ। ତାପରେ ତୃତୀୟ ପାଦର ନଅଟି ଅକ୍ଷର ଏବଂ ଚତୁର୍ଥ ପାଦର 13ଟି ଅକ୍ଷର ଥାଏ। ତ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷରେ ବିଶ୍ରାମ ନିଅନ୍ତି ଗାୟକ ବା ଗାଇଲା ବାଲା, ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଯତିପାତ ହୁଏ। ତ ଆପଣମାନେ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ଶୁଣାଉଛି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜନ୍ମଭୂମିରେ ମଧୁସୂଦନ ରାଓ ଲେଖିଲେ। ଏଇଟା କେଉଁ ଛନ୍ଦରେ ଅଛି ନା ଆପଣଙ୍କର ଚୋଖୀ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଆଲୋଚନା କରିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଏଇଟା ମଧ୍ୟ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଏଠାରେ ଦୁଇଟି ପାଦ ରହିଗଲା। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ପ୍ରଥମ ଦୁଇଟି ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଆପଣମାନେ ବିଶ୍ରାମ ନେବେ ଗାଇଲା ସମୟରେ ବା ଯତିପାତ ହୁଏ। ତ ଏହାର ଉଦାହରଣରେ ଆମେ ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଉତ୍ତର ନଦେଲେ କେହି। ସନ୍ତାନର ଉକ୍ତିରେ ଏଇଟା ମଧୁସୂଦନ ଦାସ ଲେଖିଛନ୍ତି ବଙ୍ଗଳାଶ୍ରୀ ଛନ୍ଦ। ତ ତାପରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଶଙ୍କରାଭରଣ। ଶଙ୍କରାଭରଣ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠାରେ କି ଚାରି ପାଦରେ ବା ଚାରୋଟି ପଙ୍କ୍ତିରେ ଆପଣଙ୍କର ଗୋଟିଏ ପଦ ହେଉଛି। ପ୍ରଥମ, ତୃତୀୟ ଆଉ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14 ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ତ ଆମେ କେତେବେଳେ କେମିତି ଯତିପାତ କରିପାରିବା? ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତ ତାହାର ଉଦାହରଣ ଗୋଟେ ଆମେ ଦେଖିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଟା ସ୍ତବରେ ଲେଖିଲେ ମଧୁସୂଦନ ରାଉତ। ତ ଏଇଟା ଆପଣମାନଙ୍କର ଥିଲା, ଏତିକି ଅଛି ଆପଣଙ୍କର ସିଲାବସ୍ରେ ଛନ୍ଦ ବିଷୟରେ କି। ଆଶା କରେ କି ଆପଣମାନେ ଏଇ ଛନ୍ଦଟିକୁ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।